ମୋ ଦାଦୁ ଦେହ ଏତେ ଖରାପ ହବ ବୋଲି ମୁଁ ଜାଣିନଥିଲି। ବିକାଳ ପାଖରୁ ମୋ ଦାଦୁ ଛାତି ବଡେ ଯନ୍ତ୍ରଣା ହଉଥିଲା ବୋଲି କହୁଥିଲେ। ଆଉ ରାତି ଟ୍ରେନ ବାହାରି ଗଲୁ ଆମେ କଟକକୁ। ଟ୍ରେନ ର ଜେନେରାଲ ବଗିର ଭିଡ ଦେଖି ପାରୁଥିବେ। ଆମର ଯାହା ହଉ ସିଟ ପାଇ ଯାଇଥିଲେ। ଆଉ କିଛି ସମୟ ପରେ ପହଞ୍ଚି ବି ଗଲେ କଟକରେ। ସେଠି ସକାଳେ ପହଞ୍ଚିକି ଆଗେ ଚା ଆଉ ଜଳଖିଆ କରିନେଲେ। ସେଠି ପାଖରେ ଯାଇ ଦେଖିଲା ବେଳକୁ ବିଶ୍ୱକର୍ମା ପୂଜା ହଉଥିଲା। ଆମର ଯାଇ ଠାକୁର ଦର୍ଶନ କରି କାର୍ଡିଓଲୋଜିକୁ ଆସି ପ୍ରଥମେ ଏଇ ଦୃଶ୍ୟ ଦେଖିଲା ବେଳକୁ ମୋ ମନ ଜମା ବି ଭଲ ଲାଗିଲାନି। ତାପରେ ଚାଲିଗନି ସିରିଏଲ ଠିଆ ହେଇତେ। ସେଠି ଯାଇ ଦେଖିଲା ବେଳକୁ ବେଗ, ବୁତୁଲ, ଜୁତା, ଛତା ସିରିଏଲ ଠିଆ ହେଇଛି। ମୁଁ ବି ମୋ ବୁତୁଲକୁ ସିରିଏଲ ଠିଆ କରିଦେଲି। ସେଠୁ ଟିକଟ ନେଇକି ଡାକ୍ତର ଦେଖେଇତେ ଚାଲିଗଲି। ଡାକ୍ତର ଦେଖି ସାରି ଔଷଧ ଆଣିତେ ଯିବାକୁ କିଛି ଔଷଧ ମାଗଣାରେ ମିଳିଲା ତ କିଛି ଔଷଧ କିଣିବାକୁ ପୁଣି ପଡିବ। ଔଷଧ କିଣି ସାରି, ଖିଆ ଖୁଇ ସାରି ଷ୍ଟେସନ କୁ ଚାଲି ହେଲେ। ଆଉ ଏ ଖରା ଗରମର କି ମୋ ଫେସ ର ପୁରା ଧଜିଆ ଉଡିଗଲାଣି। ତାପରେ ଆମର ନଦୀ ପାର ହେଇ, ଖରା ମେଘ ଖାଇ, ରାସ୍ତାର ଦେଖି ଘର ପହଞ୍ଚି। ଆଉ ଏଇଟା କି ନଦୀ, କମେଣ୍ଟ ର କହିବ।